ପାଲଟିଛି ମରଣ ଚନ୍ତା। ବିଜେଡି ନେତା ଠିକାଦାର ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀଙ୍କ ଭିତରୀ ବୁଝାମଣା ଯୋଗୁଁ ବଢ଼ିଛି ସାଲେପୁର କୁଆଁଳପାଳବାସୀଙ୍କ ସଙ୍କଟ। ବିଜେଡି ନେତାଙ୍କ ଠିକାଦାର ବିଲ୍ କରି ଅର୍ଥ ଉଠାଇ ଛୁ ମାରିଥିବା ବେଳେ ଅଧପନ୍ତରିଆ ହୋଇ ରହିଛି ରାସ୍ତା କାମ। ପ୍ରତିବାଦରେ ଆରଡିସିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ସାଲେପୁର ମୁଖ୍ୟ ବଜାରରୁ କୁଆପାଳକୁ ସଂଯୋଗ କରୁଥିବା 23 କିଲୋମିଟର ବ୍ୟାପୀ ଏହି ରାସ୍ତାରେ ଖାଲ ଖମା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। 2 ବର୍ଷ ପୂର୍ବରୁ 44 କୋଟି ଟଙ୍କା ବ୍ୟୟ ଅଟକଳରେ ପୂର୍ତ୍ତ ବିଭାଗ ଦ୍ୱାରା କାମ ଆରମ୍ଭ ହୋଇଥିଲା। ବିଜେଡି ସରକାରରେ ମନ୍ତ୍ରୀ ପ୍ରତାପ ଜେନା ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ରାସ୍ତା ନିର୍ମାଣର ଶିଳାନ୍ୟାସ କରିଥିଲେ। ଏଇଟା ତଦନ୍ତ ସାପେକ୍ଷ, ନିଶ୍ଚିତ ଭାବରେ ଏଇଟା ତଦନ୍ତ ସାପେକ୍ଷ, କାରଣ ଯେଉଁଭଳି ଭାବରେ ଏସବୁ ଜିନିଷକୁ ନ କ୍ଲିଅର ନ କରାଯାଇ କରାଗଲା ମାନେ ତତରିଆ ବାହାରେ, ତାଦ୍ୱାରା ବହୁତ ଧନ ଜୀବନ ହାନି ହେଲାଇ, ମାନେ ଗୁଡ଼ାଏ ଲୋକ ମଲେଇ, ଏଥିପାଇଁ ଦାୟୀ ନିଶ୍ଚିତ ସେମାନେ, ଯେଉଁମାନେ ଏଥିପାଇଁ ଇଏ ଅଛନ୍ତି ସେମାନେ ନିଶ୍ଚିତ ଦାୟୀ। ଏଥିରେ ମୁଁ ଆଶା କରୁଛି ଯେ ସରକାର ନିଶ୍ଚିତ ଭାବରେ ଷ୍ଟେପ୍ ନେବେ ଆଉ ବହୁତ ଶୀଘ୍ର ଏହାର ସମାଧାନ ହେବ ନିଶ୍ଚିତ ବୋଲି ମୁଁ ଆଶା କରୁଛି। ଆଜ୍ଞା, ରାସ୍ତା କଥା କୁହନ୍ତୁନି, ରାସ୍ତା ଆସିକି କାମ ଆରମ୍ଭ ହେଲାଣି, ପ୍ରାୟ ମୁଁ ଦେଖୁଛି ବର୍ଷେ ହେଲା କାମ ଆରମ୍ଭ ହେଲାଣି। ଏ ଖୋଡ଼ିକି କାମ କରିଛନ୍ତି, ସେପଟ ଢଳେଇ ଏପଟ ଢଳେଇ ଏଟାକୁ ଖାଲ ରଖିଦେଇଛନ୍ତି, କେଉଁଥିପାଇଁ ରଖିଛନ୍ତି ଆମେ ସେଇଟା କହିପାରିବୁନୁ। ଆଉ ଗୋଟାଏ ଥରେ ବର୍ଷା ହେଲେ ଏଠି ପୁରା ନଈ ବଢ଼ିଆ ହେଇଯାଉଛି, ନଈ ବିଲ କହିଲେ ଆଣିକି ତଡ଼ି ଆସିକି ରୋଇଦେଲେ ବି ଫସଲ ବି ହେଇଯିବ, ଭଲ ଫସଲ ବି ହେଇଯିବ, ଏଭଳିଆ ପରିସ୍ଥିତି। ଆଉ ଏଠି ବାଇକ୍ ଦୁର୍ଘଟଣା ସବୁଦିନ ସବୁଦିନ କହିଲେ ଚଳେ, କିଏ ଆସିକି ସେଠି ୟାକୁ ବାଡ଼େଇ ଦେଲାଣି, ତ କାର୍ ଇଆଡ଼େ ପଶିଗଲାଣି, ବାଁକୁ ଯିବା କଥା ଡାଣୁକୁ ପଶିଗଲାଣି, ଇଆଡ଼େ ବାଇକ୍ ନେଇକି ଠୁକି ଦେଲାଣି, ଏମିତି ସବୁଦିନ ଏମିତି ଦୁର୍ଘଟଣା ଘଟଣା ଘଟୁଛି। ବହୁତ ଅସୁବିଧା ହେଉଛି, ରାସ୍ତା ତ ଆପଣ ଦେଖୁଥିବେ କେମିତି କାଦୁଅ ହୋଇଛି, ଆଉ ଖାଲ ଢିପ ରହିଛି, ଯିବା ପାଇଁ ବହୁତ ଅସୁବିଧା ହେଉଛି। ନିଶ୍ଚିନ୍ତ ଆମର ତ ଜୀବନ ବିପଦପୂର୍ଣ୍ଣ ଅଛି ଏଇ ଯେଉଁ ରାସ୍ତା ସକାଶେ, ନୂଆ ପୁରୁଣା ଠେଇ କିଛି ନାହିଁ, ଯେଉଁ ବି ସରକାର ଆସନ୍ତୁ ସେମାନେ ଲୋକମାନଙ୍କର ସୁବିଧା ପାଇଁ ସବୁ ଜିନିଷ କରିବା ଉଚିତ। ଦୁର୍ନୀତି ସାମ୍ନାକୁ ଆସିବା ପରେ, ଆରଡିସିଙ୍କ ନିର୍ଦ୍ଦେଶ ଆସିବା ପରେ ଏବେ ସମ୍ପୃକ୍ତି ଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମନରେ ଛନକା ପଶିଛି। ସାଲେପୁର ତହସିଲଦାରଙ୍କ ସହିତ ପୂର୍ତ୍ତ, ଜଳସେଚନ, ବନ ବିଭାଗ ଓ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀମାନେ ମିଳିତ ତଦନ୍ତ କରିଛନ୍ତି। ରାସ୍ତା କାର୍ଯ୍ୟ ଆରମ୍ଭ ପୂର୍ବରୁ ଜବରଦଖଲକାରୀଙ୍କୁ ହଟାଯାଇନଥିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ରାସ୍ତା କାମ ଶେଷ ହେବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ଅଧିକାରୀ। ମୁଁ ତହସିଲଦାର ଇଏ ମହୋଦୟଙ୍କୁ ରିକ୍ୱେଷ୍ଟ କରିକି ଆମର ଆଗେ ଡିମାର୍କେସନ୍ ଏଭିକ୍ସନ୍ଟା କମ୍ପ୍ଲିଟ୍ କରିକି ଆମେ ଯେ ତାପରେ ଆମେ ଦେଖିବା ଆମର କେଉଁଠି ଲ୍ୟାଣ୍ଡ ଏକ୍ୱିସନ୍ ଅଛି, ପ୍ଲସ୍ ସବୁ ଇଣ୍ଟର ଡିପାର୍ଟମେଣ୍ଟାଲ ଆମର ଭିଜିଟ୍ ହେଉଛି, ଆଉ କେଉଁଠି ଖାଲି ଲ୍ୟାଣ୍ଡ ସହିତ ଇସ୍ୟୁ ନୁହେଁ, ଆପଣଙ୍କ ଭାବିନିଅନ୍ତୁ କେଉଁଠି କାଡ଼ା କେନାଲ ଅଛି, କେଉଁଠି ଆପଣଙ୍କ ଇରିଗେସନ୍ କେନାଲ ଅଛି, କେଉଁଠି ଆପଣଙ୍କର ଖୁଣ୍ଟ ତାର ସିଫ୍ଟିଂ ହୋଇପାରୁନି, ତେଣୁ ସେଇଟା ମୁଁ ତହସିଲଦାର ମହୋଦୟଙ୍କୁ ରିକ୍ୱେଷ୍ଟ କରିକି ଆମେ ମୁଁ ଗୋଟେ କହିଲି ଗୋଟେ ଆମେ ମାନେ ଚିଠିପତ୍ର ଇଏରେ ନାହିଁ, ଗୋଟେ ସ୍ପଟ୍ ଭିଜିଟ୍ କରିକି ଥ୍ରୁ ଆଉଟ୍ ତାଙ୍କ ଜୁଡିକ୍ସନ୍ ଭିତରେ ଆମେ ଦେଖିଦେବା, ଆଉ ଯାହା ଯାହା ଥିବ ସେହି ହିସାବରେ ଆମେ ପଦକ୍ଷେପ ନେବା। ଆପଣଙ୍କର ରାସ୍ତା କଲା କରିବାକୁ ଗଲାବେଳକୁ ସବୁ ଲୋକ କିଛିଟା ବି ମାନେ ଲୋକାଲ ଲୋକ ମାନେ ମନା କରୁଛନ୍ତି, ଯେମିତିକି ନାହିଁ ଏଠି ଆମର କାଡ଼ାର ପ୍ରୋବ୍ଲେମ୍ ଅଛି, ଆମର କାଡ଼ା କେନାଲଟା କାହିଁ ରିପେୟାର କରାଯାଉ, ତେଣୁ ସେଇଥିପାଇଁ ସବୁ ଇଣ୍ଟର ଡିପାର୍ଟମେଣ୍ଟ, ତେଣୁ ଆମକୁ ତ ଜଣାନଥିଲା ଯେ ଅଲଗା ଡିପାର୍ଟମେଣ୍ଟର ରିଲେଟେଡ୍ ଷ୍ଟ୍ରକ୍ଚର୍ରେ କ'ଣ କିଛି ପ୍ରୋବ୍ଲେମ୍ ଅଛି କି, ତେଣୁ ସେଇ ଜିନିଷଟାକୁ ଆମେ ଯେତେ ଜଲ୍ଦି ହେବ ସଲ୍ଭ କରିବୁ। ଆପଣ ଯେଉଁଟା କହୁଛନ୍ତି ମୁଁ ସେଇଟାକୁ ଖଣ୍ଡନ କରୁନି, କିନ୍ତୁ ଆମେ ଚେଷ୍ଟା କରୁଛୁ, ଆପଣ ବି ଆମକୁ ସହଯୋଗ କରନ୍ତୁ, ଆମେ ଯେମିତି ପୁରା କାମଟା ଚାଲୁ। 2024 ନିର୍ବାଚନ ପୂର୍ବରୁ ବିଜେଡି ନେତାଙ୍କ ଚାପରେ ତରବରିଆ ଭାବେ ରାସ୍ତା କାମ ହୋଇଥିବା ଲୋକେ ଅଭିଯୋଗ କରିବା ସହ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।